ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପାଲି, ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦୀପାଲି ବିଶ୍ୱାଳ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ସୁସ୍ଥ ଥିବେ। ମୁଁ ବି ଭଲ ଅଛି, ସୁସ୍ଥ ଅଛି। ଆଜି ମୁଁ ଏମିତି ବାହାରିଛି, ମୁଣ୍ଡ ଧୋଇ ଗାଧୋଇ ସାରିଲିନି, ଟିକେ ଖାଇ ସାରିଲିନି। ଆମେ ଟିକେ ମାମୁଁ ଘରକୁ ଯିବା। ଚାଲନ୍ତୁ, ଆପଣମାନେ ମାମୁଁ ଘର ଟିକେ ବୁଲେଇ ଆସିବେ। ମୋ ମାମୁଁ ଘରକୁ ଯିବି, ମୋ ମାଉସୀ ଘରକୁ ଯିବି ଆଉ ମୋ ସାଙ୍ଗ ସେଠି ପାଖରେ ଅଛି, ସେ ସାଙ୍ଗ ଘରେ ବି ଟିକେ ଟିକେ ବୁଲେଇ ନେବି। ତ ପାଇଲେ କିଛି ଭିଡ଼ିଓ ସୁଟ୍ କରିବି, ଅଳ୍ପ ସ୍ୱଳ୍ପ ପକାଇବି। ଆପଣମାନେ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, like and share and subscribe କରିଦେବେ। ମୁଁ ଆଗକୁ ଗୋଟେ ଗୋଟେ ନୂଆ ଭିଡ଼ିଓ, ଆପଣଙ୍କ ସପୋର୍ଟ ରହିଲେ, ମୋତେ ମାନେ ଏନକରେଜ୍ ହେଲେ ମୁଁ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବି। ନ ରହିଲେ କ'ଣ କରିବି? ମନ ଦୁଃଖ, ଏତେ ଭିଡ଼ିଓ ଭଲ ହେବନି, ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ମନ ବି ହେବନି। ତ ଆପଣମାନେ ସପୋର୍ଟ କରନ୍ତୁ, ତ ମୁଁ ଭଲସେ ଭିଡ଼ିଓ ସୁଟ୍ କରିବି। ସୁଟ୍ କରିକି ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଆପଣଙ୍କ ସପୋର୍ଟ ନ ରହିଲେ ମୁଁ କ'ଣ କରିବି? ମନ ଦୁଃଖ ହେବ, ଏତେ ଭଲ ବି ଭିଡ଼ିଓ ମୋର ହେବନି। ଚାଲନ୍ତୁ, ଟିକେ ମାମୁଁ ଘରକୁ ଯିବ। ବାହାରିକି ମୁଁ ମୁଣ୍ଡ ଫୁଣ୍ଡ ଧୋଇ ତ ବାହାରିଛି ଅଲରେଡ଼ି, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁଣି ବାହାରିବା, ମାମୁଁ ଘରକୁ ଯିବା। ଆଉ ଆପଣମାନଙ୍କୁ ଦେଖେଇବି, ରାସ୍ତାରେ ଗଲାବେଳେ କିଛି ଦେଖେଇବି। ଆଉ ଯଦି ପାରିଲି, ସେଠି କିଛି ସୁଟ୍ କରିପାରିଲି, ତାହେଲେ ଆପଣଙ୍କୁ ଟିକେ ଟିକେ କରି ପକେଇବି। ଆଗକୁ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରାସ୍ତାରେ ଚାଲିଛି ମୋ ସ୍କୁଟିରେ ଆଉ କେତେ ସୁନ୍ଦର ଦୁଇ ସାଇଡ଼୍ ରାସ୍ତା, କେତେ ସୁନ୍ଦର ହେଇଛି। ଗଛ ପତ୍ର ଅଛି, ଦେଖନ୍ତୁ। ଘରେ ତ ପହଞ୍ଚି ଯାଇଥିଲୁ, ବଟ୍ ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଭୋକ ଲାଗିଥିଲା, ଆମେ ଖାଇବାଟା ସେଇ ଛୁଆ ଗୁଡ଼ାକ ଉଠେଇଥିଲେ। ସେମାନେ ସେଇ ମୋ ମୋବାଇଲ ନେଇକି କିଛି ଉଠେଇଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ ସେମାନଙ୍କ ଫଟୋ, ମୋ ଭାଉଜ ଆଉ ଝିଆରୀ। ଏଇଟା ମୋ ମାମୁଁ ଘର ଏଣ୍ଟ୍ରି ଗେଟ୍, ତାଙ୍କ ବାଡ଼ି। ଦେଲା ପରେ ଗେଟ୍ ପାଖରେ ଲେଖାଯାଇଛି ମାମୁଁଙ୍କ ନାମ, ବଟ୍ ମୁଁ ଉଠେ ନାହିଁ। ଏଇଟା ତାଙ୍କ ଗେଟ୍ରେ ଏଣ୍ଟ୍ରି କଲା ପରେ ତାଙ୍କ ବାଉଣ୍ଡ୍ରି ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ମୋ ମାଇଁଙ୍କ ନାମ ଦେଖନ୍ତୁ ମନ୍ଦିର ସାମ୍ନାରେ, ତାଙ୍କ ପ୍ରଭାତୀ ନିବାସ। ପ୍ରଭାତୀ ନିବାସ ଦେଖିଲେ। ତାପରେ ମୁଁ ସେଠୁ ଟିକେ ଲେଟ୍ରେ ସନ୍ଧ୍ୟାରେ ବାହାରିଲେ, ସନ୍ଧ୍ୟା ହେଇଗଲାନି। ମୋ ଗାଡ଼ିଟା ଏଇଠି ଅଛି। ଏ ତାଙ୍କ ଏଣ୍ଟ୍ରି, ସେମାନେ ସେକେଣ୍ଡ ତାଲାରେ ରୁହନ୍ତି। ଚାଲନ୍ତୁ ଯିବା। ଏ ହେଲା ମୋ ମାମୁଁ, ବଡ଼ ମାମୁଁ, ପାଞ୍ଚ ମାମୁଁ, ଏ ମାଇଁ ମାମୁଁ, ତାଙ୍କ ଝିଅ, ନାତୁଣୀ ମାନେ। ତାଙ୍କ ହଲ୍ଟା, ଡାଇନିଂ ହଲ୍। ହେଲେ କେବଳ ମାମୁଁ ମାଇଁ ରୁହନ୍ତି, ଆଉ କେହି ନାହାନ୍ତି। ପୁଅ ବୋହୂ ବାହାର ସବୁ ଚାକିରି। ଏଇଟା ତାଙ୍କ ବେଡ଼ରୁମ୍, ଗୋଟେ 2 BHK ଭଳିଆ। ଏଇଟା ତାଙ୍କ କିଚେନ୍, ପାଖରେ ବାଥରୁମ୍ ଅଛି। ଏଇଟା ଗୋଟେ ବେଡ଼ରୁମ୍। ତା ସେଇଠି ମୋ ମାଇଁ ପୂଜା କରୁଛନ୍ତି। ସକାଳୁ ସକାଳୁ 4:30 ଉଠିକି ନାଇଁ ପୂଜା କଲେଣି। ଏଇଟା ଏତେ ବାଲକୁନି ସାଇଡ଼କୁ ଆମେ ଯାଉଛୁ। ବାଲକୁନି ଅନ୍ଧାରିଛି ସବୁ। ଏଇଟା ବାଲକୁନି, ତାଙ୍କର ଭିଉ ବହୁତ ସୁନ୍ଦର, ବଟ୍ ଅନ୍ଧାର ହେଇଛି। ଏଇଟା ଦେଖନ୍ତୁ, ସେ ବେଡ଼ରୁମ୍ରେ ଆମେ ଶୋଇଥିଲେ, କେତେ ସୁନ୍ଦର। ଆମେ ସେକେଣ୍ଡ ତାଲାରେ ଅଛୁ ତ। ରାସ୍ତା ଦେଖନ୍ତୁ, ଛୁଆ ଜଣେ ଶୋଇଛି। ମୋ ବୋଉ ବାହାରୁଛି, ଆମେ ପଳେଇବା ଘରକୁ। ତ ସକାଳୁ ସକାଳୁ ମୁଁ ଭୋରୁ ଭୋରୁ ସୁଟ୍ କରିଛି କିଛି। ତାଙ୍କ ଘର ବେଶୀ ପକେଇ ପାରିନି କିଛି। ମାମୁଁଙ୍କ ଦେହ ଭଲ ନାହିଁ ପାଇଁ, ସେଥିପାଇଁ ଆମେ ଦେଖା କରିବା ପାଇଁ ଯାଇଥିଲେ। ବହୁତ ସିରିୟସ୍ ଥିଲେ ନା, ସେଥିପାଇଁ। ତାଙ୍କ ନେକ୍ସଟ ସାଙ୍ଗ ତ ସଜ ଏଇନେ ସୁଧୁରି ସଜ ହବ। ପବନ ବଢ଼ିଆ ଏଠି। ଇଏ ଯାଇଥିଲି, ଖାଇସାରିଲାଣି, ରହିପାରିଲିନି, ସେ ଯିବେ କି ସାଙ୍ଗ ଆକୁ ସହିତ ହେଲାଣି। ଫଟୋ କରିପାରିନି। ତାପରେ ନୂଆ ଘର କରିଥିଲା, ଆଗରୁ ଭଡ଼ା ଘର ଥିଲା, ଏବେ ନୂଆ ଘର କରିଛି। ଦେଖନ୍ତୁ ତା ମୁଣି ଘର। କେତେଟା ରୁମ୍ ହେଇଛି ରେ? ତା ଘର ବହୁତ ସୁନ୍ଦର ହେଇଛି। ମୋ ସାଙ୍ଗ